राज्यरे एबे खोलिबनी स्कूल नवंबर रे स्कूल खोलिबा निष्पत्ति सामयिक भाबे स्थगित करा जायछे। स्कूल खोलिबा निष्पत्ति ने गणशिक्षा मंत्री समीर रंजन दास एभली प्रतिक्रिया रखिछन्ते। डिसेंबर रे कोरोना रो द्वितीय पर्याय संक्रमण आशंका रहिछि, एनी सतर्क रहिबाकु राज्यवासीकु परामर्श दैछन्ति मुख्यमंत्री। परिस्थितिकु दृष्टि रखि निष्पत्ति रे परिवर्तन करा जायछे। स्वास्थ्य विभाग परवर्ती गाइडलाइन को अपेक्षा करा जायछे। परवर्ती गाइडलाइन आसीबा परे जहाँ किछि निष्पत्ति नियाजिबो बोली गणशिक्षा मंत्री सूचना देछन्ते। आंध्रप्रदेश समेत केतेक राज्य में विद्यालय खोलिबा परे शिक्षक एवं छात्र छात्री संक्रमित होउतबारु राज्य सरकार चिंता रे पड़ी जायछन्ते। विभाग स्कूल गणशिक्षा विभाग तर स्कूल खोलिबा संपर्क में प्रक्रिया आरंभ कर माननीय मुख्यमंत्री आम जब निष्पत्ति नहीं बैठक करूँ जो बैठक है रिव्यू है जेहतु सेकेंड वेव कथा राज्य गठन परामर्श आसला से दृष्टिकोण नवंबर में जो स्कूल खोलिबा जो प्रक्रिया आरंभ होता बर्तमान सामयिक भाव में स्थगित रखे। स्वास्थ्य विभाग को गोटे गाइडलाइन प्रस्तुत करने दि जाइए आम जानचे तेणु कौन गाइडलाइन आसूँ कौन पुणी एसआरसी परामर्श आसूची जोटा विभाग को जोटा कि आपने जानते एसआरसी मुख्य भाव में कोविड गाइडलाइन एसआरसी हिं दिखती गाइडलाइन दिया तेणु कौन आसूँ तार निर्भर करे आम आसवापर विभाग अधिकारी मैंने बस आलोचना पर्यालोचना करूँ कौन कर उचित कौन कर मंत्री कथा शुणुले जो भाई भाव में जो अंशीदार मैंने रोचे पूर्व प्रथम जी कहगला नवंबर 16 पर खोल नवंबर 16 नवंबर द्वादश और तापर कौटना कौटी मंत्री प्रतिक्रिया आसला जे ये पुणी थे आम विभिन्न अंशीदार सहित तो आलोचना करूँ आलोचना करके निष्पत्ति निजी नवंबर 16 ना आउ कि दिन लगे खोल को नवंबर में ही खोल और पुणी थे आज जो कथ आसूँ प्रकृति में नवंबर में ही खोल जावा नहीं कि गोटे बड़ रिस्क रही आशंका रही कारण द्वितीय संक्रमण देखा गलानी अनेक स्थान रे एवं आंध्रप्रदेश जो उदाहरण मंत्री दौंती जे जो भाव में स्कूल कॉलेज खोलिबा परे पुणी संक्रमण वृद्धि पाइला एवं गोटे सब बड़ स्टेक रोची अभिभावक मैंने प्रकृत में पिला स्कूल छाड़े कि ना ये सब कुछ नहीं कि आलोचना करने को मो सहित मो सहयोगी आलोक प्रधान जोड़ी होती आलोक प्रकृत ये स्पष्टीकरण कहपर स्पष्ट भाव में कौटना कौटी जना पड़ी एत बड़ रिस्क नाक राजी नुहंती सरकार कारण आग को द्वितीय संक्रमण कथा आसला जो 9-12 नवंबर द्वादश पर्यंत जो स्कूल खोल कथा नहीं कि कथा उठिला अभिभावक मैंने किसी राजी हेले केत बड़ रिस्क नि कि खोल जापर एक नहीं कौटना कौटी टी बैकफुट ये एत बड़ रिस्क निपरि संक्रमण बढ़ी पारे पिला जीवन को एमती बाजी लग जा जो सूचना बर्तमान आसूर जो स्कूल 9-10 आलोक स्पष्ट हो कथा बोध हुए कि जांत्रिक त्रुटि रोचे पुणी थे आलोक सहित जोड़ी होगा कि मोटामोटी भाव में आम मंत्री कथ जो भाव में शुणुले जो स्वास्थ्य विभाग परवर्त गाइडलाइन को अपेक्षा कर एसआरसी कौन कहते एसआरसी जो भाव गाइडलाइन प्रथम ही आसी नवंबर 16 खोलतापुर जो भाव में अधिक आलोचना करागला एक नहीं कि बोधवे अंशीदार जो मैंने रही स्कूल कर्तृपक्ष हूँ अभिभावक मैंने हूँ एत बड़ रिस्क ना कौटना कौटी समस्ते कारण जो उदाहरण देखाऊँ केवल आंध्रप्रदेश नुए अन्य जो जगार सब स्कूल कॉलेज खोली से संक्रमण वृद्धि पाई एवं जितेबाला पुणी आम देश में भी द्वितीय संक्रमण देखाला दिल्ली कहतु केरला कहतु तमिलनाडु कहतु अनेक स्थान में पुणी संक्रमण वृद्धि पाथ्वर लक्ष्य करते बड़ जमी रही शीत दिन आसूँ और शीत दिन में संक्रमण वृद्धि पाव नहीं विशेषज्ञ मैंने कहबारे लगे ये सबू कारण को लेकिन जितेबाला पुणी कहु स्कूल खोल ताकि अधिक पर्यालोचना आलोचनार आवश्यकता रही है ये नहीं कि मंत्री कहते आलोक पुणी थे आम सहित जोड़ी होती आलोक ये गोटे बड़ रिस्क एक्चुअली जे एत बड़ रिस्क ना को सरकार पुणी थे अधिक भावी चिंती निष्पत्ति ना को सब अंशीदार मान सहित कथबार्ता हो चाहूँ से आउटे कि लगे निश्चित भाव में स्थिति तो लगे स्वाभाविक कथा किंतु जेहेतु कोरोनार भय रोचे आपत जानते जेहेतु सरकार निष्पत्ति चलित यही मसरे
ସ୍କୁଲ ଖୋଲିବା ପାଇଁ ଏବଂ ବିଶେଷ ଭାବେ ନବମ ଦଶମ ଏବଂ ଏକାଦଶ ଏବଂ ଦ୍ୱାଦଶ ମାନେ ନାଇନ୍ଥରୁ ଟୁଏଲ୍ଥ କ୍ଲାସ୍ ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ବର୍ତ୍ତମାନ ଗଣଶିକ୍ଷା ବିଭାଗ ଯାହା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି ଯେ ଏହି ନିଷ୍ପତ୍ତି ବଦଳାଇଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମକୁ ଆହୁରି ସତର୍କ ସଜାଗ ହେବାକୁ ପଡ଼ିବ ଏବଂ କରୋନାକୁ ମୁକାବିଲା କ୍ଷେତ୍ରରେ କିଭଳି ଆମେ ସୁରକ୍ଷିତ ସଜାଗ ରହିପାରିବା ସେ ଉପରେ ମଧ୍ୟ ଫୋକସ୍ କରାଯାଇଛି। ସେଥିପାଇଁ ଡିସେମ୍ବର ମାସରେ ଯେହେତୁ ଶୀତ ଋତୁ ଆସୁଛି, ଶୀତ ବଢ଼ିବ, ଶୀତ ବଢ଼ିଲେ କରୋନାର ଯେଉଁ କରୋନା ଭାଇରସର ଅଧିକ ସଂକ୍ରମଣ ହେବାର ଗୋଟେ ଆଶଙ୍କା ରହୁଛି ଯାହା ବିଶେଷଜ୍ଞମାନେ ମଧ୍ୟ ଯାହା ଅନୁମାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସ୍କୁଲ ଯଦି ଖୋଲାଯାଏ, ଛାତ୍ରଛାତ୍ରୀମାନେ ସ୍କୁଲ କ୍ୟାମ୍ପସ୍ ଆସନ୍ତି, ଅଧିକ ଗ୍ୟାଦରିଂ ହୁଏ, ତାହେଲେ ସ୍କୁଲର ଛାତ୍ରଛାତ୍ରୀ ଛୋଟ ଛୋଟ ପିଲାଙ୍କ ପାଖରେ ସଂକ୍ରମଣ ଅଧିକ ବଢ଼ିବାର ବ୍ୟାପକ ଆଶଙ୍କା ମାନେ ଅଧିକ ଆଶଙ୍କା ରହିଛି। ସେ ଦୃଷ୍ଟିରୁ ଦେଖିବା ତାହେଲେ ପୂର୍ବରୁ ମଧ୍ୟ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବା ପାଇଁ ମଧ୍ୟ ତାଙ୍କର ଯେଉଁ ରହିଛନ୍ତି ଷ୍ଟେକ୍ ହୋଲ୍ଡର ମାନେ ରହିଛନ୍ତି, ଗଣଶିକ୍ଷା ବିଭାଗ ସହିତ ଯେଉଁ ଜଡ଼ିତ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ମଧ୍ୟ ସୂଚନା ଦେଇଥିଲେ ଯେ ଆମେ ସବୁ ପ୍ରସ୍ତୁତ ହୋଇ ସାରିଛୁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ସୂଚନା ଆସିଛି ଏହି ନିଷ୍ପତ୍ତିକୁ ବଦଳାଇଛନ୍ତି ସରକାର, କାହିଁକିନା ବର୍ତ୍ତମାନ କରୋନାର କହର ବର୍ତ୍ତମାନ ଯାଇନି, ପ୍ରକୋପ ବର୍ତ୍ତମାନ ଯାଇନାହିଁ ଏବଂ ଆସନ୍ତା ଦିନରେ ମଧ୍ୟ ତାହା ବଢ଼ିବା ନେଇ ମଧ୍ୟ ଆକଳନ କରାଯାଇଛି। କିନ୍ତୁ ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଥିଲା, ଯେଉଁ ଷ୍ଟେକ୍ ହୋଲ୍ଡରମାନେ ଗତ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଯେ ଆମେ ଏନେଇ ସବୁ ପ୍ରସ୍ତୁତି କରି ରଖିଛୁ ଏବଂ ବର୍ତ୍ତମାନ ସୂଚନା ଯାହା ରହିଲା ଯେ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଅପଡ଼େଟ୍ ଏସ୍ଓପି ଆସିଲା ପରେ ଏବଂ ପରବର୍ତ୍ତୀ ଏସ୍ଓପି ଆସିଲା ପରେ ତାକୁ ଫଲୋ କରି ହିଁ ତା'ର ନିଷ୍ପତ୍ତି ନିଆଯିବ। ଯେହେତୁ ଛୋଟ ଛୋଟ ଛୁଆମାନେ ରହିଛନ୍ତି, ଅଧିକ ସଂକ୍ରମଣ ଭୟ ରହୁଛି, ସେଥିପାଇଁ ସରକାର ନିଷ୍ପତ୍ତି ବଦଳାଇଛନ୍ତି। କିନ୍ତୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଯେଉଁ ପୂର୍ବରୁ ବୈଠକ ହୋଇଥିଲା ସେଥିରେ ସିଲେବସ୍ କମିବାଠୁ ଆରମ୍ଭ କରି ସ୍କୁଲର କ୍ୟାମ୍ପସ୍, ନିରାପଦ କ୍ଲାସରୁମ୍, ସ୍କୁଲର କ୍ୟାମ୍ପସ୍କୁ ସଫାସୁତୁରାଠୁ ଆରମ୍ଭ କରି ଏସବୁ କ୍ଷେତ୍ରରେ ଦୃଷ୍ଟି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଏସ୍ଓପି କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ତାହା ମଧ୍ୟ ପ୍ରାୟ ଡ୍ରାଫ୍ଟ ଷ୍ଟେଜ୍ରେ ରହିଯାଇଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ପୁଣି ନିଷ୍ପତ୍ତି ବଦଳାଯାଇଛି ସେଥିପାଇଁ ପୁଣି ପରବର୍ତ୍ତୀ ସମୟରେ ତାହା ଆସିବ। କିନ୍ତୁ ପିଲାମାନଙ୍କର ଗୋଟେ କଥା ଯଦି କହିବା, ପାଖାପାଖି ଏ କରୋନା ପାଇଁ 7 ମାସରୁ ଅଧିକ ହେଲାଣି, ପିଲାମାନେ ସ୍କୁଲର କ୍ୟାମ୍ପସ୍ ମାଡ଼ିନାହାନ୍ତି, ପାଠ କ'ଣ ବହି କ'ଣ ସେମାନେ ଯଦିଓ ବି ସେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି ତାହା ବ୍ୟାପକ ଏବଂ ତାଙ୍କ ଇଫେକ୍ଟିଭ୍ ହୋଇପାରିନାହିଁ। ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ କି ସମସ୍ତଙ୍କ ପାଖରେ ନା ଇଣ୍ଟରନେଟ୍ ସୁବିଧା ଅଛି। କିନ୍ତୁ ବର୍ତ୍ତମାନ ଦେଖିବା ଯଦି ଯେଉଁ ସରକାର ମଧ୍ୟ କହିଛନ୍ତି, କିନ୍ତୁ ଅନଲାଇନ୍ର ସୁବିଧା ନାହିଁ, ଯେହେତୁ ଯେଉଁ ଛାତ୍ରଛାତ୍ରୀ ସ୍କୁଲ ନ ଆସିବେ ସେ ମଧ୍ୟ ଅନଲାଇନ୍ରେ ପାଠ ପଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ କହିଥିଲେ। କିନ୍ତୁ ଏହି ପରିସ୍ଥିତିରେ ଯଦି ସ୍କୁଲ ଆସିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚିତ ହେବ ନାହିଁ କିମ୍ବା ସୁରକ୍ଷିତ ହେବ ନାହିଁ, ଯାହାଫଳରେ କି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତିକୁ ବଦଳାଇଛି ଏବଂ ଯେଉଁ ରହିଥିଲା ଏହି ମାସରେ ଖୋଲିବା ପାଇଁ ଯୋଜନା କରୁଥିଲେ ପିଲାମାନେ ଅତ୍ୟନ୍ତ ସ୍କୁଲ ଆସିଲେ କ୍ଲାସ୍ କରିବେ, କିନ୍ତୁ ତାହା ପରବର୍ତ୍ତୀ ସମୟକୁ ଘୁଞ୍ଚାଇ ଦିଆଯାଇଛି, ସ୍ଥଗିତ ନିଷ୍ପତ୍ତିକୁ ନିହାତି। ଆଲୋକ ଆପଣ ଯେମିତି ଭାବରେ କହୁଛନ୍ତି ଅନଲାଇନ୍ କ୍ଲାସ୍ ସମସ୍ତଙ୍କ ପାଖରେ ସମ୍ଭବ ହୁଏନି, ହୁଏତ କିଛି ସହର ଅଞ୍ଚଳରେ ଗ୍ରାମାଞ୍ଚଳ ଯେଉଁଭଳି ରହିଛି କିଭଳି ଭାବରେ ନେଟୱାର୍କ ଉପଲବ୍ଧ ହେଉନି ଏବଂ ଇଣ୍ଟରନେଟ୍ ଉପଲବ୍ଧ ନବାରୁ ପିଲାମାନେ କିଭଳି ହଇରାଣ ହେଉଛନ୍ତି, ଏବଂ ଇଏ ଯେତେବେଳେ କଥା ଯେତେବେଳେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଆସୁଛି, ଦଶମ ଏବଂ ଦ୍ୱାଦଶ ଦୁଇଟି ଏମିତି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଆସୁଛି ପିଲାମାନଙ୍କର, ଯେଉଁଟା ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଏ ଲାଇଫ୍ର ବା ଜୀବନର, ଇଏ ଗୋଟେ ତାଙ୍କ କ୍ୟାରିଅର୍ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ, ତେଣୁ ସେ ତାକୁ ହିଁ ଦୃଷ୍ଟିରେ ରଖି ସରକାର ଏଭଳି କିଛି ନିଷ୍ପତ୍ତି ନେବାକୁ ଚାହୁଁଥିଲେ ସ୍କୁଲ ଖୋଲିବା ପାଇଁ। କିନ୍ତୁ ଇଏ ଏପଟେ ଗୋଟେ ବଡ଼ ଆଉ ଗୋଟେ ବଡ଼ ଆଶଙ୍କା ଯେଉଁଭଳି ଭାବରେ ରହୁଛି କରୋନାର ଦ୍ୱିତୀୟ ସଂକ୍ରମଣ ଏବଂ ଶୀତ ଦିନ ମଧ୍ୟ ଏହାକୁ ନେଇଛି, ଏବଂ ବାଧ୍ୟ କେଉଁଠି ନା କେଉଁଠି ଅଭିଭାବକମାନଙ୍କର ମଧ୍ୟ ବାଧ୍ୟବାଧକତା ରହିଛି, ଚାପ ରହିଛି, ଏବଂ ସବୁକୁ ନେଇକି ସାମୂହିକ ଭାବରେ ବର୍ତ୍ତମାନ ଇଏ ପ୍ରସ୍ତାବକୁ ବନ୍ଦ କରାଯାଇଛି ଯେ ସ୍କୁଲ ଖୋଲିବ ନଭେମ୍ବରରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବୁ ସୂଚନା ପାଇଁ।